ପଡିଯିବ। ଛାଡ଼ି ଦବ ନା ବାବା, ଛାଡ଼ି ଦିଅ। ଏ ଦେଖନ୍ତୁ, ଏଇଥିପାଇଁ ଚାଲିଥିଲା ଜେଜେ ନାତୁଣୀଙ୍କ ଭିତରେ ଟଣାଓଟରା। ସରକାରଙ୍କର କେତେ ନିୟମ ବଦଳି ଗଲାଣି। ଆଉ ଏପଟେ ଦ୍ୱିପହର ପାଇଁ ଆମର ରୋଷେଇ ହେଲାଣି। ଆଉ ଏଇଠି ଦେଖନ୍ତୁ, ଦ୍ୱିପହର ପାଇଁ ଆମର ରୋଷେଇରେ କ'ଣ କ'ଣ ଆଇଟମ୍ ହେଇଛି। ଆଜି ପୁରା ଗୁରୁବାର, ସାଧା ସିଧା ଭାତ, ଡାଲି, ଭଜା, ତା ସାଙ୍ଗରେ ଶାଗ। ଆଉ ମୋର ଯେହେତୁ ଗୁରୁବାର, ମୁଁ ଭାତ ଖାଉନି, ରୁଟି। ଆଉ ଏପଟେ ରୁଟି ଖାଇସାରି ମୁଁ ମୋ ଝିଅକୁ ରେଡ଼ି କରି ନିଜେ ବାହାରି ପଡ଼ିଲି ଟିକେ ମାର୍କେଟ ସପିଂ କରିବା ପାଇଁ, କାହିଁକିନା ତା ବାବାଙ୍କର ପ୍ୟାଣ୍ଟ ସାର୍ଟ କିଣିବାର ଥିଲା। ଏଇଠି ଦେଖନ୍ତୁ, ତା ବାବା ପ୍ୟାଣ୍ଟ କେମିତି ସିଲେକ୍ସନ୍ କରୁଛନ୍ତି। ଆଉ ତାଙ୍କ ବାବାଙ୍କର ପ୍ୟାଣ୍ଟ ସିଲେକ୍ସନ୍ ସମୟରେ ମୋ ଝିଅରେ ଏପଟେ ଚାଲିଥିଲା ଡିସ୍କୋ ଡ୍ୟାନ୍ସ। ଏଠି ଦେଖନ୍ତୁ, ସେ ମିରର ଆଗରେ କେମିତି ନିଜକୁ ଦେଖି ନିଜେ ନାଚି ହେଉଛି ଆଉ ମନେ ମନେ ବହୁତ ଖୁସି ମଧ୍ୟ ହେଉଛି। ଆଉ ଏମିତି କିଛି ଦେଖି ମୁଁ ବି ଭାରି ଖୁସି ହେଉଥିଲି। କଥାରେ ନାହିଁ, ପିଲାଙ୍କ ଖୁସିରେ ଆମ ଖୁସି। ଆଉ ଏଠି ଦେଖନ୍ତୁ, ମୋ ଝିଅ ସତରେ ସିଏ ସବୁବେଳେ ଚାହୁଁଛି ଟିକେ ବାହାରକୁ ଯିବାକୁ, କିନ୍ତୁ ଆମ କର୍ମମୟ ଜୀବନ ଭିତରୁ ଫୁର୍ସତ ମିଳିଲେ ତ। ଆଉ ଏଇଠି ଦେଖନ୍ତୁ, କେତେ ଆଉ ନାଚିବ, ସେଥିପାଇଁ ଟିକେ ଥକି ଏଠି ବସି ପଡ଼ିଛି। ଆଉ ସପିଂ ସରିଲା ପରେ ଆମେ ଯାଇଥିଲୁ ମକା ଦୋକାନକୁ, ମାନେ ମକା ଚାଟ୍ ଖାଇବା ପାଇଁ। ମକା ମୋର ଭାରି ପସନ୍ଦ। ଆଉ ହଁ, ଏଇଠି ମୋର ବଡ଼ ଚିନ୍ତା ଗଲାଣି, କାହିଁକିନା ମୋ ଝିଅ ଏବେ ଟିକେ ବାହାରେ ଖିଆଖିଇ କଲାଣି। ଆଉ ଏଇଠି ଦେଖନ୍ତୁ, ତା ବାବାଙ୍କର ମୋର ବି ଟିକେ ଚାଟ୍ ଖାଇ ଦେଇଥିଲୁ, ମକା ଚାଟ୍। ଆଉ ତାପରେ ମକା ଚାଟ୍ ଖାଇସାରି ଆମେ ଫେରିଥିଲୁ ଘରକୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନୁରୋଧ ରହିଲା ସବସ୍କ୍ରାଇବ୍ କରିବାକୁ।